ଜଣେ ନାରୀ ଅନ୍ୟ ପୁରୁଷକୁ ଯେତେବେଳେ ସ୍ୱାମୀ ବୋଲି ଗ୍ରହଣ କରୁଛି, ପୁରୁଷଟି କାହିଁକି ସବୁ କଥା ସହିବନି? ମୁଁ ଯୋଉ କଥାଟି ଆପଣଙ୍କୁ କାଉଣ୍ଟର କରୁଥିଲି, ତ ସେଇ କଥାଟି କାହିଁକି ଯେତେବେଳେ ସ୍ୱାମୀ ଶବ୍ଦର ଅର୍ଥ ସ୍ୱାମୀ ବୁଝିଯିବ, ହୁଏତ ଦାମ୍ପତ୍ୟ ଜୀବନରେ କଳହ ହବନି। ନିଶ୍ଚିତ, ଏଇଟା ତ ଏଇଟା ହିଁ ତାର ମୂଳ ମନ୍ତ୍ର। ମୃତ୍ୟୁ କେତେ ପ୍ରକାରର? ବୋଧହୁଏ ଦୁଇ ପ୍ରକାର। କଣ କଣ? ଏକାଥରେ ମରିଯିବା, ଆତ୍ମା ଛାଡିଲା, ଶବ ହେଲା, ଶବ, ଆଉ ମରି ମରି ବଞ୍ଚିବା। ଏମିତି ବି ଜୀବନ ଅଛି, ସବୁଦିନ ମରୁଛି, ଚାହୁଁଥିଲେ ବି ଉତ୍ତର ଦେଇପାରୁନି। ସେ ଲୋକ ଦମନ ମହାନ୍ତି ନୁହନ୍ତି ତ? ହେଇଥାଇପାରେ, କାରଣ ସବୁଦିନ ଯେତେବେଳେ ଜଣେ ନାରୀ ଅନ୍ୟ ପୁରୁଷକୁ ଯେତେବେଳେ ସ୍ୱାମୀ ବୋଲି ଗ୍ରହଣ କରୁଛି, ପୁରୁଷଟି କାହିଁକି ସବୁ କଥା ସହିବନି? ମୁଁ ଯୋଉ କଥାଟି ଆପଣଙ୍କୁ କାଉଣ୍ଟର କରୁଥିଲି, ତ ସେଇ କଥାଟି କାହିଁକି ଯେତେବେଳେ ସ୍ୱାମୀ ଶବ୍ଦର ଅର୍ଥ ସ୍ୱାମୀ ବୁଝିଯିବ, ହୁଏତ ଦାମ୍ପତ୍ୟ ଜୀବନରେ କଳହ ହବନି। ନିଶ୍ଚିତ, ଏଇଟା ତ ଏଇଟା ହିଁ ତାର ମୂଳ ମନ୍ତ୍ର। ମୃତ୍ୟୁ କେତେ ପ୍ରକାରର? ବୋଧହୁଏ ଦୁଇ ପ୍ରକାର। କଣ କଣ? ଏକାଥରେ ମରିଯିବା, ଆତ୍ମା ଛାଡିଲା, ଶବ ହେଲା, ଶବ, ଆଉ ମରି ମରି ବଞ୍ଚିବା। ଏମିତି ବି ଜୀବନ ଅଛି, ସବୁଦିନ ମରୁଛି, ଚାହୁଁଥିଲେ ବି ଉତ୍ତର ଦେଇପାରୁନି। ସେ ଲୋକ ଦମନ ମହାନ୍ତି ନୁହନ୍ତି ତ? ହେଇଥାଇପାରେ, କାରଣ ସବୁଦିନ ଯେତେବେଳେ